କାଲି କଟକଣା ସତ୍ତ୍ୱେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ବେଦୀରେ ଶ୍ରୀଜୀଉଙ୍କୁ ଛୁଇଁଥିଲେ ଭକ୍ତ। ତେବେ ଫୁଟେଜର ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସଂକେତ ଦେଇଛି ପ୍ରଶାସନ। ସେବାୟତଙ୍କ ଆଗରେ ପ୍ରଶାସନ ଓ ସରକାର ନାଚାର ବୋଲି କାଲିର ଘଟଣା ପୁଣି ଥରେ ପ୍ରମାଣିତ କରିଛି। ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ନ ଛୁଇଁବା ଲାଗି ପ୍ରଶାସନର କଟକଣା କାମ କରିନାହିଁ। ସୋମବାର ରାତିରେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶି ତିନି ଠାକୁରଙ୍କୁ ଛୁଇଁଛନ୍ତି ଭକ୍ତ। ଆଉ ଏବେ ଏହା ପୁଣି ଏକ ନୂଆ ବିବାଦ ସୃଷ୍ଟି କରିଛି। ସୋମବାର ପରିସ୍ଥିତି ଏଭଳି ହୋଇଥିଲା ଯେ ରାତିରେ ଦୀର୍ଘ ସମୟ ଧରି ଏହାକୁ ନେଇ ପ୍ରଶାସନ ଦଇତା ବିବାଦ ଦେଖାଦେଇଥିଲା। ରାତି ପ୍ରାୟ 10:45 ବେଳେ ସାହାଣ ମେଲାରେ ସ୍ନାନବେଦୀରେ ବିଶୃଙ୍ଖଳା ସବୁ ସୀମା ଡେଇଁଥିଲା। ଭକ୍ତମାନେ ମହାପ୍ରଭୁଙ୍କୁ ସ୍ପର୍ଶ କରିବା ସହ କୁଣ୍ଢାଇ ଧରି ଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ଏନେଇ ସେବାୟତମାନଙ୍କୁ, ବିଶେଷ କରି ଦଇତାପତି ସେବାୟତଙ୍କୁ ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଥିଲା। ହେଲେ ପ୍ରଶାସନର ତାଗିଦକୁ ଖାତିର ନ କରି ଦଇତାପତି ସେବାୟତମାନେ ବିଳମ୍ବିତ ରାତିରେ ନିଜ ନିଜର ଯାତ୍ରୀମାନଙ୍କୁ ନେଇ ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ କରାଇଥିଲେ। ଆଉ ଏହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ସକାଳ ପ୍ରହରୁ ସମସ୍ତ ଭକ୍ତ ଓ ପୋଲିସ ଭାଇମାନେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିଛନ୍ତି। ଆଉ ଏହା ପୁଣି ଏକ ନୂଆ ବିବାଦକୁ ଜନ୍ମ ଦେଇଛି। ସେପଟେ ପୁରା ଘଟଣା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ଶଙ୍କରାଚାର୍ଯ୍ୟ। ନିୟମ ଶୁଣ, ନିୟମ ଏମିତି ବହୁତ ଲୋକ ସକାଳେ ଆସିଥିଲେ। ହାତୀବେଶ ସାଙ୍ଗରେ 200 ଲୋକ ଆସିଥିଲେ ଦର୍ଶନ କରିବାକୁ। ହାତୀ, ଶୁଣନ୍ତୁ, ଆମେ ଶୁଣନ୍ତୁ, ହାତୀବେଶ ଯେତେବେଳେ ଧରିକି ଆଇଲେ, ଯେଉଁ ମନ୍ତ୍ର ହାତୀବେଶ ଏଠିକି ଆଇଲା, ତା ସାଙ୍ଗରେ ଜଣ ଲୋକ ଧରିକି ଆସିବା କଥା, ତାଙ୍କ ସାଙ୍ଗରେ 200 ଲୋକ ଥିଲେ। ସମସ୍ତେ ତ ଦର୍ଶନ କଲେ, ସେଠି ତ କେହି କାହାକୁ ଅଟକେଇ ପାରିଲେନି। ଆମର ମିଟିଂରେ ଯାହା ନିଷ୍ପତ୍ତି କରିଥିଲୁ, ବର୍ତ୍ତମାନ ଯେଉଁ ଢଙ୍ଗରେ ଯେମିତି ଚାଲିଥିଲା, ସେଇ ପାରମ୍ପରିକ ଭାବରେ ଚାଲିଲା, କିଛି ଏପର୍ଯ୍ୟନ୍ତ हमने अपनी दी हुई मर्यादा का पालन विधिवत किया। केवल मैंने भगवान के श्री विग्रह का स्पर्श किया। मेरे साथ जो छः महान भाव थे, उन्होंने दूर से भगवान का दर्शन मात्र किया। जैसा कि आप कह रहे हैं कि मर्यादा टूटी, तो प्रशासन ने अपने दायित्व का निर्वाह नहीं किया। ସେପଟେ ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ଭକ୍ତ ଛୁଇଁବା ବିବାଦ ନେଇ ତନାଘନା ଆରମ୍ଭ କରିଛି ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି, ଫଟୋ ଓ ଭିଜୁଆଲକୁ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ପହଣ୍ଡି ଆରମ୍ଭ ହେବା ପାଇଁ ପ୍ରସ୍ତୁତ ହେଲା, ସେ ସମୟରେ ମନ୍ଦିରରେ କିଛି ଲୋକ ରହିଯାଇଥିଲେ ଏବଂ ସେବାୟତ ଫ୍ୟାମିଲିର ମେମ୍ବର୍ସ ଅନ୍ୟମାନେ ମଧ୍ୟ ମନ୍ଦିର ଭିତରେ ଥିଲେ। ତେଣୁ ତା ଭିତରୁ କିଛି ଲୋକ ଯାଇଥାଇ ପାରନ୍ତି। ଆମେ ତାକୁ ଡିଟେଲ୍ ଚେକ୍ କରୁଛୁ। ଆମେ ବି ଭିଡ଼ିଓ ରେକର୍ଡ଼ିଂ କରିଛୁ। ଡିଟେଲ୍ ଭେରିଫାଇ କଲା ପରେ ଯଦି କାହା ଏଗେନଷ୍ଟରେ କିଛି ଏଭିଡେନ୍ସ ଆସିବ, ଆମେ ଡେଫିନେଟଲି ଆକ୍ସନ୍ ନେବୁ। ଏଠାରେ ପ୍ରଶ୍ନ ଉଠୁଛି, 4 ଫୁଟର ବ୍ୟାରିକେଡ୍ ଭାଙ୍ଗି ଭକ୍ତ ଭିତରକୁ ପଶିଲେ କିଭଳି? ଭୁଲ ରହିଲା କେଉଁଠି? ନିର୍ଦ୍ଦେଶ ପାଳନ କରିବା ଶାସନତନ୍ତ୍ରର ଦାୟିତ୍ୱ ନୁହେଁ କି? ସେବାୟତ ଓ ଦଇତାଙ୍କ ନିକଟରେ ପ୍ରଶାସନ ନାଚାର ଥିବା ଏହା ସ୍ପଷ୍ଟ କରୁନାହିଁ କି? ଆଗାମୀ ଦିନରେ ମହାପ୍ରଭୁଙ୍କ ସ୍ପର୍ଶ ଦର୍ଶନ କଟକଣା କିଭଳି କାର୍ଯ୍ୟକାରୀ କରିବ? ପୁରୀରୁ ବିରଞ୍ଚି ନାରାୟଣ ଦାସଙ୍କ ସହ ଭୁବନେଶ୍ୱରରୁ ସୁଧାଂଶୁ ଦାସ, ଏମ୍ବିସି ନ୍ୟୁଜ୍।